କରୁଛି ଆମ ମୁହଁର ଖୁସି କରୁଛି ପିଠା ତରକାରୀ ଘରେ କେମିତିକା ହୁଏ ଆରାମସେ କରିକି ଖାଇପାରିବେ। ଧର ସକାଳ ସକାଳ ବ୍ରେକଫାଷ୍ଟ କରୁଛନ୍ତି ସକାଳ ସକାଳ ବ୍ରେକଫାଷ୍ଟ କରୁଛନ୍ତି ଡାଇବେଟିସ୍ ରୋଗୀ ଘରେ ଅଛନ୍ତି ତ ଆରାମସେ କରିପାରିବେ ପିଠା ତରକାରୀ। ବେଶୀ କମ୍ ତେଲରେ ମସଲା କିଛି ନାହିଁ, ଖାଲି ମୁଁ ଦେଲି ଫୁଟଣ ଜିରା ଏଇଟା ସବୁ ଟାଇପ୍ର ପରିବା ଯେତେକ ଅଛି ସବୁ ଦେଖିକି ଯେଉଁଟା ଆପଣମାନେ ଖାଆନ୍ତି ପକାଇ ପାରିବେ। ଆଉ ଭୃସଙ୍ଗ ପତ୍ର ଟିକେ ଦେଲି, ଫୁଟଣ ଦେଇକି ଜିରା କଞ୍ଚା ଲଙ୍କା ଅଦାଟା ଛେଞ୍ଚିଥିଲି, ସେଇଟା ଟିକେ ହେଇଗଲା ପରେ ମଧ୍ୟ ଯେଉଁ କାବୁଲି ତଡ଼କାର ମଞ୍ଜି ଆରାମସେ ଆପଣ ଚଟୁରେ ମଧ୍ୟ ଛୁଙ୍କ ଦେଇପାରିବେ। ଏମିତି ନାହିଁ ତାର ନାହିଁ ତାର ଯେଉଁ ସିଷ୍ଟମଟା ସେଟା ନାହିଁ ଯଦି ଚଳିବ, ଯେଉଁ ତଡ଼କାର ଯେଉଁ ଚଟୁଟା ଥାଏ ଆପଣଙ୍କର ମିଳିଯିବ ଆରାମସେ ଆପଣଙ୍କ ଆଭେଲେବଲ୍ ସବୁବେଳେ। ତେଲ ଅଳ୍ପ ଟିକେ ଖାଲି ଦେଲି ଦେଖନ୍ତୁ ଦେଖାଉଥିବ ଦେଖନ୍ତୁ ଆରାମସେ ଲଙ୍କା ଗୁଣ୍ଡ ଟିକେ ରଖିନ ନା ଦେଖିପାରୁଥିବେ ପୁରା ତରକାରୀ ହେଇଗଲା ବଢ଼ିଆ ସେ ସନ୍ତୁଳା ସିଝା ତରକାରୀରେ ଗୋଳା କାଟିବ ପିଆଜ